ମୋ ବାବା କହିଛନ୍ତି ଯେ ଯାହା ହେଇଯାଉ ପଛେ କାହାର କ୍ଷତି କରିବୁନି, କି ତମର କ୍ଷତି କରୁ ପଛେ ଜୀବନରେ କ୍ଷତି କରିବୁନି, କେବେ କାହାର ବିଷୟରେ ନେଗେଟିଭ କହିବୁନି, ଯଦି କାହାର ଭଲ କରିପାରିବେନି ତାର କ୍ଷତି କରିବାନି, କାହାର କାହାକୁ ଦି ଭଲ ଶବ୍ଦ ଯଦି ନ ଦେଇପାରିବା କହିପାରିବା ତାହେଲେ ତା ବିରୋଧରେ ବି କହିବାନି, ନେଗେଟିଭ ପଲିଟିକ୍ସ କରିବାର ନାହିଁ, ଏଇଟା ମୋ ବାବାଙ୍କର ଶିକ୍ଷା।